ସହରଠୁ ବହୁତ ଦୂରରେ ଗୋଟେ ଛୋଟ ଗାଁରେ ମାଆଟିଏ ଆଉ ଝିଅଟିଏ ରହୁଥିଲେ। ଝିଅଟି ପିଲାଦିନୁ ତା ବାପାଙ୍କୁ ଏକ ଦୁର୍ଘଟଣାରେ ହରାଇଥିଲା। ଝିଅଟି ବହୁତ ପଢ଼ାଲେଖା ଥିଲା। ଝିଅଟିର ନାଁ ଥିଲା ପ୍ରୀତି। ପ୍ରୀତିର ମାଆ ଚାହୁଁଥିଲେ ସେ ବଞ୍ଚି ଥାଉ ଥାଉ ପ୍ରୀତିର ହାତକୁ ଦି'ହାତ କରିଦେବେ। ସେଥିପାଇଁ ସେ ପୁଅ ଖୋଜିବାକୁ ଲାଗିଲେ। ପ୍ରୀତିର ମତ ବି ନେଲେ କି ସେ କ'ଣ ଚାହୁଁଛି। ପ୍ରୀତି କହିଲା, ତୁମକୁ ଯେମିତି ଠିକ୍ ଲାଗୁଛି ତୁମେ କର। ଏକଥା ଶୁଣି ପ୍ରୀତିର ମାଆ ବହୁତ ଖୁସି ହେଲେ ଆଉ ପୁଅ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମନ ମୁତାବକ ପୁଅଟିଏ ମିଳିଗଲା। ଦୁଇ ପରିବାର ଏକାଠି ହେଲେ ଆଉ ବାହାଘରକୁ ନେଇ କଥା ହେଲେ। ଆଉ ଦୁଇ ପରିବାର ମିଶି ନିର୍ବନ୍ଧ ପାଇଁ ଦିନ ଠିକ୍ କଲେ। ଆସନ୍ତା ରବିବାର ଶୁଭ ଦିନ ବୋଲି ପଣ୍ଡିତ କହିଲେ। ନିର୍ବନ୍ଧ ଦିନ ପାଖେଇ ଆସୁଥାଏ। ନିର୍ବନ୍ଧ ପାଇଁ ସହରକୁ ଯାଇ ମୁଦି କିଣିବାକୁ ପଡ଼ିବ। ପ୍ରୀତି ଆଉ ତା ମାଆ ସ୍ଥିର କଲେ ସହରକୁ ଯାଇ ମୁଦି କିଣିବେ। ହେଲେ ହଠାତ୍ ତା ମାଆର ଦେହ ଖରାପ ହୋଇଯିବାରୁ ତାକୁ ଏକୁଟିଆ ଯିବାକୁ ପଡ଼ିଲା। ସହର ବହୁତ ଦୂର ହୋଇଥିବାରୁ ସକାଳୁ ଗୋଟିଏ ବସ୍ ଯାଏ ତାଙ୍କ ଗାଁରୁ ଆଉ ସେ ବସ୍ ସନ୍ଧ୍ୟାରେ ଫେରେ। ପ୍ରୀତି ସେହି ବସ୍ରେ ଗଲା। ସହରରେ କିଣାକିଣି ସାରିଲା ବେଳକୁ ସେ ସନ୍ଧ୍ୟା ହୋଇଗଲା। ପ୍ରୀତି ପୁଣି ସେହି ବସ୍ରେ ବସି ଘରକୁ ଆସୁଥିଲା। କିଛି ବାଟ ଗଲା ପରେ ସେ ବସ୍ରେ ଗୋଟେ ପୁଅ ଚଢ଼ିଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ଆସି ପ୍ରୀତିର ପାଖ ସିଟ୍ରେ ବସିଲା। ପ୍ରୀତି ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ପ୍ରୀତିକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ସାରିଥିଲା। ସେ ପ୍ରୀତି ସହ କଥା ହେବାକୁ ବହୁତ ଚେଷ୍ଟା କରୁଥିଲା। ହେଲେ ପ୍ରୀତି ତା ଡାଏରୀ ଲେଖିବାରେ ବ୍ୟସ୍ତ ଥିଲା। ଏମିତି ଲେଖୁ ଲେଖୁ ତା ପେନ୍ ତଳେ ପଡ଼ିଗଲା ଆଉ ସେ ପୁଅ ତା ପେନ୍ ଉଠେଇକି ଦେଲା ଆଉ ପ୍ରୀତି ତାକୁ ଧନ୍ୟବାଦ କହିଲା। ଆଉ ପୁଅଟି ତାକୁ ତା ନିଜ ନାଁ ପ୍ରେମ ବୋଲି କହିଲା ଆଉ ତାକୁ ନାଁ ତା ପଚାରିଲା। ପ୍ରୀତି ତାକୁ ନିଜ ନାଁ କହିଲା। ଏମିତି ଦୁଇ ଜଣଙ୍କ ଭିତରେ ପୁଅଟି ପ୍ରୀତିକୁ ପଚାରିଲା କି ତୁମେ କୁଆଡ଼େ ଯାଇଥିଲ? ପ୍ରୀତି କହିଲା, ମୁଁ ନିର୍ବନ୍ଧ ପାଇଁ ମୁଦି କିଣିବାକୁ ଆସିଥିଲି। ଏକଥା ଶୁଣି ପିୟୁଷର ମନ ବହୁତ ଦୁଃଖ ହେଲା ଆଉ ପିୟୁଷ କହିଲା, ମୁଁ ମୋ ଘରକୁ ଯାଉଛି, ମାମୁଁ ଘରକୁ ଆସିଥିଲି। କିଛି ବାଟ ଗଲା ପରେ ବସ୍ଟି ଖରାପ ହୋଇଗଲା। ଏହା ଦେଖି ପ୍ରୀତି ଏହା ଦେଖି ବହୁତ ଡରିଗଲା। ପିୟୁଷ କହିଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହୋଇଛି। ସେ ତାପରେ ଆସି କହିଲା କି ବସ୍ ଖରାପ ହୋଇଯାଇଛି ଆଉ ଏ ଜଙ୍ଗଲ ରାସ୍ତାରେ କିଛି ଗ୍ୟାରେଜ୍ ବି ନାହିଁ। ଏବେ ତ ବସ୍ ସଜାଡ଼ି ହେବନି, ଠିକ୍ ସମୟ ଟିକେ ସମୟ ଲାଗିବ। ଏ କଥା ଶୁଣି ପ୍ରୀତି ଆହୁରି ଡରିଗଲା ଆଉ କହିଲା, ମୁଁ ଘରକୁ କେମିତି ଯିବି? ରାତି ହୋଇଗଲାଣି, ଘରେ ମା ଏକା ଅଛନ୍ତି, କ'ଣ କରିବି? ପିୟୁଷ କହିଲା, ବ୍ୟସ୍ତ ହୁଅନି, ତୁମକୁ ଘରେ ପହଞ୍ଚାଇବା ଦାୟିତ୍ୱ ମୋର। ପ୍ରୀତିର ମା ବହୁତ ଚିନ୍ତା କରୁଥାନ୍ତି। ପ୍ରୀତି ତାଙ୍କୁ ଫୋନ୍ କରି ସବୁ କଥା କହିଲା ଆଉ ଏକଥା ବି କହିଲା, ପିୟୁଷ ସାଙ୍ଗରେ ଅଛନ୍ତି, ତୁମେ ଚିନ୍ତା କରନି, ମୁଁ ଠିକ୍ ଅଛି। ଦୁହେଁ ସେହି ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ରାତି ବି ବଢ଼ିବାରେ ଲାଗୁଥାଏ। ବହୁତ ବାଟ ଚାଲିବା ପରେ ପ୍ରୀତି ଥକି ପଡ଼ିଲା। ଏହା ଦେଖି ପିୟୁଷ କହିଲା, ତମେ ବହୁତ ଥକି ଗଲଣି ଆଉ ଆଗକୁ ଚାଲିପାରିବନି। କିଛି ଦୂରରେ ଗୋଟେ ଗେଷ୍ଟ ହାଉସ୍ ଅଛି, ଆଜି ରାତିରେ ସେଠି ରହିଯିବା। ପ୍ରୀତି ବି ରାଜି ହୋଇଗଲା। ଗେଷ୍ଟ ହାଉସ୍ ଯାଇ ଦେଖିଲେ ସେଠି ଗୋଟିଏ ରୁମ୍ ଖାଲି ଅଛି। ପ୍ରୀତି ପିୟୁଷକୁ କହିଲା, ତମେ ଚିନ୍ତା କରନି, ଗୋଟିଏ ରାତିର କଥା, ମୁଁ ଆଡ଼ଜଷ୍ଟ କରିନେବି। ପିୟୁଷ ରାଜି ହୋଇଗଲା ଆଉ ଦୁଇ ଜଣ ଗୋଟେ ରୁମ୍ରେ ରହିଲେ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତ୍ୱ ହୋଇଯାଇଥିଲା। ଦୁଇ ଜଣ ଖାଇବା ମଗେଇଲେ ଆଉ ପିୟୁଷ ପ୍ରୀତିକୁ ଖୁଆଇଦେଲେ। ଏହା ଦେଖି ପ୍ରୀତି ବହୁତ ଖୁସି ହେଲା। ତା ଲାଇଫ୍ରେ ଏମିତି ପୁଅ କେହି ଆସିନଥିଲେ ଯିଏକି ତା'ର ଏତେ କେୟାର କରିବ। ସେ ତା ଲାଇଫ୍ରେ ଏମିତି ଗୋଟେ ପୁଅ ଖୋଜୁଥିଲା ଆଉ ପିୟୁଷକୁ ଦେଖିଲା ପରେ ସେ ତାକୁ ଭଲ ପାଇ ବସିଲା। କିନ୍ତୁ ଏକଥା ପିୟୁଷକୁ ଜଣା ନଥିଲା। ଦୁହେଁ ଖାଇ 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 ପିଇ କଥାବାର୍ତ୍ତା କରିବାକୁ ଲାଗିଲେ ଆଉ ଶୋଇପଡ଼ିଲେ। ସକାଳୁ ଉଠି ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ପ୍ରୀତିର ମା ତା ରୁମ୍ ସଫା କରୁଥିବା ସମୟରେ ତା ରୁମ୍ରୁ ଡାଏରୀର ଫଡ଼ା ହୋଇଥିବା ଗୋଟେ ପେଜ୍ ପାଇଲେ ଆଉ ସେଥିରେ ପ୍ରୀତି ତା ମନ କଥା ଲେଖିଥିଲା। ସେ ଲେଖିଥିଲା କି ତାକୁ ଏମିତି ପୁଅ ଦରକାର ଯିଏ ତା'ର କେୟାର ନେଉଥିବ, ତାକୁ ବହୁତ ଭଲ ପାଉଥିବ ଆଉ ତା'ର ରେସପେକ୍ଟ କରୁଥିବ। ଯେବେ ତା ବାହାଘର ଠିକ୍ ହେଲା, ସେ ପ୍ରୀତି ସେ ପେଜ୍ଟାକୁ ଚିରି ଫିଙ୍ଗି ଦେଇଥିଲା। କିଛି ସମୟ ପରେ କବାଟ ବାଡ଼େଇବା ଶବ୍ଦ ହେଲା। ପ୍ରୀତିର ମା ଯାଇ କବାଟ ଖୋଲିଲେ ଆଉ ଦେଖିଲେ ପ୍ରୀତି ଆସିଛି ଆଉ ପ୍ରୀତି ସହ ଗୋଟେ ପୁଅ ବି ଅଛି। ପ୍ରୀତି ତା ମାଆକୁ କହିଲା, ମା, ଏ ପିୟୁଷ, ଏ କାଲି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଯଦି ନଥାନ୍ତେ ମୁଁ ଘରେ ପହଞ୍ଚି ପାରିନଥାନ୍ତି। ପ୍ରୀତିର ମା ବହୁତ ଖୁସି ହେଲେ ଆଉ ପିୟୁଷକୁ ବସିବାକୁ କହିଲେ। ପ୍ରୀତିକୁ ଭିତରକୁ ଡାକି କହିଲେ, ଆଜି ମୁଁ ତୋ ରୁମ୍ ସଫା କଲାବେଳେ ପେଜ୍ଟା ପାଇଲି ଆଉ ପଢ଼ିଲି ମଧ୍ୟ। ତୁ ମୋତେ ଆଗରୁ କାହିଁ କହିନଥିଲୁ? ତୁ ଯାହାକୁ ପସନ୍ଦ କରିବୁ ମୁଁ ତା ସହ ତୋତେ ବାହାଘର କରିବି। ପ୍ରୀତି ତା ମାଆକୁ କହିଲା କି ପିୟୁଷ ତାକୁ ବହୁତ ପସନ୍ଦ ଆଉ ପିୟୁଷ ବି ବହୁତ ଭଲ ପିଲା। ତା ମାଆ ତା କଥା ରାଜି ହୋଇଗଲା। ପିୟୁଷ ପାଖକୁ ଯାଇ ପ୍ରୀତି ତା ପ୍ରୀତି ପାଇଁ ତା ହାତ ମାଗିଲେ। ଏସବୁ ଦେଖି ପିୟୁଷ ବହୁତ ଖୁସି ହୋଇଗଲା। ସେ ବି ତ ଏଇଆ ଚାହୁଁଥିଲା। ପ୍ରୀତି କେବେ ଭାବିନଥିଲା ତା ମନର ମଣିଷ ଏମିତି ଗୋଟେ ବସ୍ରେ ମିଳିଯିବ। ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲା। ଏମିତି ବି ହୁଏ ବନ୍ଧୁମାନେ, ଯାହାକୁ ତୁମେ ବର୍ଷ ବର୍ଷ ଧରି ଖୋଜୁଥିବା ସେ ଖୋଜୁଥିବ, ସେ ତୁମକୁ କେଜାଣି କେଉଁଠି ମିଳିଯିବ, ଜାଣି ବି ହେବନି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କରି ଜଣାଇବେ। ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଓଡ଼ିଆ ଲଭ୍ ଷ୍ଟୋରି ଅଛି, ତାହେଲେ ଆମକୁ ପୋଷ୍ଟ କରନ୍ତୁ। ନମସ୍କାର।